ଶ୍ରାବଣର ଏକ ନିଆରା ବାସ୍ନା ଅଛି। ସେତେବେଳେ ଆମ ଗାଁକୁ ବିଜୁଳି ଯାଇନଥିଲା, ମାଟି ରାସ୍ତାର ଅବସ୍ଥା କହିଲେ ନ ସରେ। କାଦୁଅ ପଚ ପଚ ରାସ୍ତାରେ ସ୍କୁଲରୁ ଯାଇ ଘରେ ପହଞ୍ଚିଲା ବେଳକୁ ବୋଉ ଘର ସାମ୍ନାରେ କରିଥିବା ଜହ୍ନି ରଞ୍ଜାରେ ଜହ୍ନି ଫୁଲମାନେ ହସିବା ଆରମ୍ଭ କରିଦିଅନ୍ତି। ଅଧିକାଂଶ ଲୋକଙ୍କ ଘରେ ଘଣ୍ଟା ନଥିଲା, ତେଣୁ ମେଘୁଆ ପାଗରେ ଜହ୍ନି ଫୁଲ ଫୁଟିଲେ ଜଣାପଡ଼େ ସଞ୍ଜ ହେଲା ବୋଲି। ସଞ୍ଜ ନଇଲେ ମାଡ଼ି ଆସେ ଘନ ଅନ୍ଧାର। ଆମ ସାହିରେ ଜଣେ ମୃତଦାର ବ୍ୟକ୍ତି ଥିଲେ, ତାଙ୍କୁ ଆମେ ଡାକୁ ପିଉସା। ସନ୍ଧ୍ୟା ପରେ ପିଉସାଙ୍କ ଘରେ ଚା'ର ଆସର ଜମେ। ଗୋଟେ ମାଟି ହାଣ୍ଡିରେ ନାଲି ଚା' ତିଆରି ହୁଏ, ପାଣିରେ ଅଦା, ଗୋଲମରିଚ, ତେଜପତ୍ର ଆଦି ଚା' ସହିତ ଘଡ଼ିଏ କାଳ ଫୁଟେ। ସେ ଚା' ଫୁଟୁଥିବା ବେଳେ ତାକୁ ଚୁଲି ମୁଣ୍ଡକୁ ଘେରି ବସନ୍ତି ସାହିର ଲୋକମାନେ, ଯାବତୀୟ କଥା ପଡ଼େ। ସେ ସମୟରେ ସେ ଥିଲା ଚା' ଖଟିଏ, ଆଉ ସେ ଚା'ର ସ୍ୱାଦ ଥିଲା ଅପୂର୍ବ। ବାପାଙ୍କ ସାଥିରେ କେବେ କେବେ ସେ ଚା' ଆସରରେ ମୁଁ ଯୋଗ ଦେଇଛି, ସେତେବେଳେ ମୁଁ ଛୋଟ ପିଲା। ପିଉସା ଗୋଟେ ରସ ଗିନା, ସେତେବେଳେ ଷ୍ଟିଲର ବ୍ୟବହାର ନଥିଲା କହିଲେ ଚଳେ। ପିଉସା ମୋତେ ଗୋଟେ ରସ ଗିନାରେ ଢୋକେ ଦୁଇ ଢୋକ ଚା' ବଢ଼େଇ ଦିଅନ୍ତି। ମୁଁ ସେ ଚା'କୁ ପିଇଲା ବେଳେ ରାଗରେ ମୋ ପାଟି ପୋଡ଼ିଯାଏ, ମାତ୍ର ଅନ୍ୟମାନେ ଆନନ୍ଦରେ ସୁଡ଼କା ମାରି ପିଉଥାନ୍ତି। ବେଳେବେଳେ ଚୁଡ଼ା ଭଜା ହୁଏ, ଭୃଷଙ୍ଗ ପତ୍ର, ଲଙ୍କା ମରିଚ ଆଉ ଦେଶୀ ପିଆଜ କଟା ହେଇକରି ଚୁଡ଼ା ଭଜା ହୋଇଥାଏ। ଚା' ଆସରକୁ ବହୁତ ଲୋକ ଆସନ୍ତି। ବର୍ଷା ଭିଜା ଶ୍ରାବଣ ରାତିର ଡିବିରି ଆଲୁଅରେ ଯଦିଓ ସମସ୍ତଙ୍କର ମୁହଁ ଅସ୍ପଷ୍ଟ ଦିଶୁଥାଏ, ହେଲେ ସମସ୍ତଙ୍କ ମୁହଁରେ ଥାଏ ପ୍ରଶାନ୍ତି। ବାହାରେ ଝିଙ୍କାରି ସୁର ତୋଳେ, ସେ ସୁରରେ ବ୍ୟାଘାତ ଦେଇ ତାଳଗଛରୁ ଦୁମ୍ କରି ଗୋଟେ ପାଚିଲା ତାଳ କେତେବେଳେ କେମିତି ଖସି ପଡ଼େ। ମୁଁ ତାଳ ପଡ଼ିବା ଶବ୍ଦକୁ ଆଉ କିଛି ଭାବି ବାପା ଆଉ ପିଉସାଙ୍କ ମଝିରେ ଥିବା ସୁରକ୍ଷିତ ସ୍ଥାନକୁ ଚାଲିଯାଏ। ଆଜିକାଲି ଗାଁମାନଙ୍କରେ ପିଉସା ନାହାନ୍ତି, ଯେଉଁ ବୟସ୍କ ଅଙ୍କଲମାନେ ଅଛନ୍ତି ସେମାନେ ଘରେ ଚା' ବନାଉନାହାନ୍ତି କି ପିଉନାହାନ୍ତି। ବରଂ ସଞ୍ଜ ହେଲେ LED ଲାଇଟ୍ରେ ଝଲସୁଥିବା ପିଚୁ ରାସ୍ତାରେ ଚାଲି ଚାଲି ଯାଇ ଗାଁ ମୁଣ୍ଡରେ ଥିବା ଚା' ଦୋକାନରୁ ଚା' ପିଉଛନ୍ତି, ଆଉ ଚା' ଦୋକାନରେ ଯାବତୀୟ ରାଜନୀତି ଆଲୋଚନା କରୁଛନ୍ତି। ଲୋକମାନଙ୍କର ଆନନ୍ଦର ନାନାଦି ସାଧନ ଏବେ ହାତ ପାହାନ୍ତାରେ। ତଥାପି ମୋ ପିଲାଦିନର ପିଉସାଙ୍କ ଚା' ଖଟିର ସେଇ ପ୍ରଶାନ୍ତି ବାତାବରଣ ଏବେ ଦୁର୍ଲଭ।